ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୁଜଙ୍ଗକୁ ଏନ୍ଏସି ଘୋଷଣା କରିବେ ବୋଲି ସରକାର କହିଥିଲେ। କିନ୍ତୁ କିଛି କାଗଜପତ୍ରରେ ତ୍ରୁଟି ଥିବାରୁ ତାହାକୁ ସୁଧାରିବାକୁ ପ୍ରଶାସନକୁ ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଥିଲା। ପ୍ରାୟ ସବୁ କାଗଜପତ୍ର ଠିକ୍ ହୋଇଯାଇଛି। ସେଥିପାଇଁ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ତରଫରୁ ପ୍ରେସମିଟ୍ ହୋଇଯାଇଛି। ନାଗରିକ ମଞ୍ଚ ପକ୍ଷରୁ ଆଜି କୁଜଙ୍ଗ ଅଞ୍ଚଳର ସବୁ ସାମ୍ବାଦିକ ଭାଇମାନଙ୍କ ଆଗରେ କୁଜଙ୍ଗ ଏନ୍ଏସି ଘୋଷଣା ସମ୍ପର୍କିତ ଏକ ତଥ୍ୟ ଉପସ୍ଥାପନ କରୁଛି। ଗତ 9/9/2025 ତାରିଖରେ, ଗତ 9/9/2025ରେ କୁଜଙ୍ଗ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଆମେ କୁଜଙ୍ଗ ବନ୍ଦ ଡାକରା ଦେଇଥିଲୁ। ବନ୍ଦର ଅବ୍ୟବହିତ ପୂର୍ବରୁ 5/9/2025ରେ, ଆମ 9 ତାରିଖରେ କୁଜଙ୍ଗ ବନ୍ଦ ହେବା କଥା, 5 ତାରିଖରେ ପାରାଦୀପ ବିଧାୟକ ତଥା ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ କୁଜଙ୍ଗ ସଚେତନ ନାଗରିକ ମଞ୍ଚର ସମସ୍ତ ନେତୃବୃନ୍ଦକୁ ଆଲୋଚନା ପାଇଁ ଡାକିଥିଲେ ପାରାଦୀପ ସର୍କିଟ୍ ହାଉସ୍ରେ। ମଞ୍ଚ ପକ୍ଷରୁ ଆମେ ଦୀର୍ଘ ସମୟ ଆଲୋଚନା କରାଯାଇଥିଲା। ଯେଉଁ ଆମେମାନେ ଯାଇ ଉପସ୍ଥିତ ଥିଲୁ, ଦୀର୍ଘ ସମୟ ଆଲୋଚନା କରାଯାଇଥିଲା ଏବଂ ସେ ଆଲୋଚନାରେ ନିଷ୍କର୍ଷ ଏହା ହେଇଥିଲା ଯେ ମନ୍ତ୍ରୀ ମହୋଦୟ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ କୁଜଙ୍ଗର ଯେଉଁ ଏନ୍ଏସି ଘୋଷଣା ପାଇଁ ବାକି ରହିଛି, ବାସ୍ତବିକ କାଗଜପତ୍ର କିଛି କାମ ବାକି ରହିଛି ଏବଂ ଗତ ସରକାର, ବିଜେପି ସରକାର, ଯେଉଁ ପୂର୍ବ ସରକାର ଥିଲା, ବିଜେଡ଼ି ସରକାର, ନବୀନ ପଟ୍ଟନାୟକ ସରକାର, ସେ ସରକାର ଘୋଷଣା କରିଥିଲେ, କିନ୍ତୁ କାଗଜପତ୍ର କିଛି ବାକି ରହିଛି ବୋଲି ତତ୍କାଳୀନ ମନ୍ତ୍ରୀ ମହୋଦୟ ସେ ସମୟର ଆଲୋଚନା ବେଳେ ମନ୍ତ୍ରୀ ମହୋଦୟ ଆମକୁ ଜଣାଇଥିଲେ। ଏବଂ ଦୀର୍ଘ ସମୟ ଆଲୋଚନା ପରେ ସେ ପ୍ରତିଶ୍ରୁତି ଦେଇଥିଲେ ମଞ୍ଚକୁ ଯେ ଯାହା ସବୁ କାଗଜପତ୍ର ବାକିଆ ରହିଯାଇଛି, ମୁଁ ପ୍ରତିଶ୍ରୁତି ଦେଉଛି, ସରକାରରେ ଯେହେତୁ ମୁଁ ଅଛି, ସମସ୍ତ କାଗଜପତ୍ର କାମ ପ୍ରତିଶ୍ରୁତି ଅନୁଯାୟୀ ସବୁ ଶେଷ କରିବି ଏବଂ ଖୁବ୍ ଶୀଘ୍ର, ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର ମୋର ଯେଉଁ ଅଛନ୍ତି ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଓଡ଼ିଶା, ସେମାନଙ୍କ ସହିତ ଆଲୋଚନା କରି କୁଜଙ୍ଗକୁ ନିଶ୍ଚିତ ଭାବରେ ଏନ୍ଏସି ଘୋଷଣା କରାଯିବ ବୋଲି ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବଂ ସେ ପ୍ରତିଶ୍ରୁତିର ଅବଧି ଆମର ଯିଏ ଅନ୍ୟତମ ନେତୃତ୍ୱ ଯେ ନେଉଛନ୍ତି ଶ୍ରୀ ପୀତାମ୍ବର ତରେଇ, ସେ ମଧ୍ୟ ସେଦିନ ଘୋଷଣା କରିଥିଲେ। ମନ୍ତ୍ରୀ ମହୋଦୟ କହିଥିଲେ, ମୁଁ କିଛି ଦିନ ଭିତରେ ନିଶ୍ଚୟ ଏହାକୁ ସଫଳ କରାଇବି। ଏବଂ ପୀତାମ୍ବର ତରେଇ ମଧ୍ୟ ସେ ସମୟରେ ଘୋଷଣା କରିଥିଲେ ଯେ 3 ମାସ ଆମେ ମନ୍ତ୍ରୀ ମହୋଦୟଙ୍କୁ ସମୟ ଦେଉଛୁ। ସେ 3 ମାସ ଆସି ଅତିକ୍ରମ କରିଯାଇଛି ଏବଂ ଆ ଭିତରେ 6 ମାସ ବିତିଗଲାଣି। ଏବଂ ଏହି ସମୟ ଭିତରେ ମୁଁ କହିବିନି ଯେ ସରକାରଙ୍କ ପକ୍ଷରୁ କି ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ କରାଯାଇନି ବୋଲି। ଯଥେଷ୍ଟ ଉଦ୍ୟମ କରାଯାଇଛି। ବିଶେଷ କରି ଯେଉଁ ଆମେ ଏନ୍ଏସି ପାଇଁ ଯେଉଁ ପାଞ୍ଚ ପଞ୍ଚାୟତ, ଏଠାକାର ଯେଉଁ କୁଜଙ୍ଗ ମୁଖ୍ୟ ପଞ୍ଚାୟତ ସହିତ, ବଜାର ସଂଲଗ୍ନ ପଞ୍ଚାୟତ ସହିତ ଅନ୍ୟ ଚାରି ପଞ୍ଚାୟତ ତା ସହିତ ସଂଲଗ୍ନ, ଯେଉଁ ନବୀନ ପଟ୍ଟନାୟକ ସରକାର ସମୟରେ ଯେଉଁ ତନଖି କରାଯାଇ ସରକାର ଯେଉଁ ରିପୋର୍ଟ ହେଇଥିଲା, ସେ ପାଞ୍ଚ ପଞ୍ଚାୟତର ସରପଞ୍ଚମାନେ ସମସ୍ତେ ମଧ୍ୟ ରେଜୁଲେସନ୍ କରି ପ୍ରଶାସନକୁ ଦେଇଛନ୍ତି। ଏବଂ ଆମେ ଯେତେବେଳେ ମନ୍ତ୍ରୀ ମହୋଦୟଙ୍କ ସହିତ ଆଲୋଚନା କରିଥିଲୁ, ତାପରେ କାଗଜପତ୍ର କାମ କ୍ଷିପ୍ର ଗତିରେ ହେଇଛି ଏବଂ ସରକାରଙ୍କ ପକ୍ଷରୁ ଚିଠି ମଧ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କୁ କରାଯାଇଛି। ଜିଲ୍ଲାପାଳ ମଧ୍ୟ ଚିଠି କୁଜଙ୍ଗ ବିଡ଼ିଓଙ୍କୁ କରିଛନ୍ତି। ଜିଲ୍ଲାପାଳଙ୍କ ଜିଲ୍ଲା ପ୍ରଶାସନର ଡୁଡା ସେକ୍ସନରୁ ମଧ୍ୟ ଚିଠି କରାଯାଇଛି ଏବଂ ନଗର ଉନ୍ନୟନ ବିଭାଗ ମଧ୍ୟ ଚିଠି କରାଯାଇଛି। ସର୍ବଶେଷରେ ବଡ଼ କଥା ହେଲା ଯେ ଗୋଟେ ଏନ୍ଏସି ହେବା ପାଇଁ ଯେଉଁ ଭିତ୍ତିଭୂମି ଅଛି, ତା ଉପରେ ସରକାର ରିପୋର୍ଟ ମଧ୍ୟ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ପାଞ୍ଚଟି ପଞ୍ଚାୟତର ସରପଞ୍ଚମାନେ ତାଙ୍କର ପ୍ରତିନିଧିମାନଙ୍କୁ ବସେଇ, ୱାର୍ଡ଼ ମେମ୍ବରମାନଙ୍କୁ ବସେଇ ଯଦି ରେଜୁଲେସନ୍ ନ କରିବେ, ପ୍ରସ୍ତାବ ଗୃହୀତ ଯଦି ପଞ୍ଚାୟତରେ ନ ହେବ, ତାହେଲେ ଏନ୍ଏସି ଘୋଷଣା ହୋଇପାରିବ ନାହିଁ। ଇଏ ହେଉଛି ସବୁଠୁ ବଡ଼ ନିୟମ ଏବଂ ତାହା ମଧ୍ୟ ସମ୍ଭବ ହେଇଛି। ବିଶେଷ କରି ସମସ୍ତ ଯେଉଁ ପଞ୍ଚାୟତମାନେ ଅଛନ୍ତି, ସମସ୍ତେ ରେଜୁଲେସନ୍ କରିଛନ୍ତି। ସମସ୍ତ କାଗଜପତ୍ର ସରିବା ପରେ ଜିଲ୍ଲା ପ୍ରଶାସନର ଡୁଡା ସେକ୍ସନରୁ ମୋତେ ଫୋନ୍ କଲ୍ ଆସିଥିଲା। ମୁଁ ଯେହେତୁ କୁଜଙ୍ଗ ସଚେତନ ନାଗରିକ ମଞ୍ଚର ଆବାହକ ଅଛି, ମୋତେ ଫୋନ୍ କଲ୍ ଆସିଥିଲା ଏବଂ ସେମାନେ ମଧ୍ୟ କହିଥିଲେ, ସରକାରଙ୍କର ଯେଉଁ କାଗଜପତ୍ର ହେଇଯାଇଛି, ଏନ୍ଏସି ପାଇଁ ଯେଉଁ କାଗଜପତ୍ର ପ୍ରକ୍ରିୟା ହେଇଛି, ତାର କପି ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଏବଂ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଦାବିପତ୍ର ଦେଇଥିଲୁ, ସେ ଦାବିପତ୍ର ମଧ୍ୟ ସଂଲଗ୍ନ ସେଥିରେ କରାଯାଇଛି। ଏବଂ ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଆମର, ତାଙ୍କୁ ମଧ୍ୟ ଯେଉଁ ଆମେ ଭେଟିକିରି ଦାବିପତ୍ର ଦେଇଥିଲୁ, ବିଶେଷ କରି କୁଜଙ୍ଗରେ ଦେଇଥିଲୁ, ଜଗତସିଂହପୁରରେ ମଧ୍ୟ ଯାଇକିରି ଦେଇଥିଲୁ, ସେ ସବୁକୁ ଭିତ୍ତି କରି ଆମର ଦାବି ଏବଂ ଦାବି ସମ୍ପର୍କରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଏ ସମ୍ପର୍କିତ କାଗଜପତ୍ର ମୋତେ ସବୁ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବଂ ମୁଁ ମଧ୍ୟ କାଗଜପତ୍ର ଆଣିଲି ଏବଂ ମୋ ମେଲ୍ରେ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ କାଗଜପତ୍ର ପ୍ରଦାନ କରାଯାଇଛି। ଏବଂ ସେ କାଗଜ ଦେଖିଲା ପରେ ମୁଁ ବହୁତ ଖୁସି ହେଲି ଯେ କି ସରକାରଙ୍କର ନଗର ଉନ୍ନୟନ ବିଭାଗର ପତ୍ର ସଂଲଗ୍ନ ରହିଛି। ଏବଂ ବାର ବାର ମଧ୍ୟ ଜିଲ୍ଲାପାଳ ଜଗତସିଂହପୁର ମହୋଦୟଙ୍କୁ ସେ ଜଣେଇଛନ୍ତି ଯେ କୁଜଙ୍ଗ ଏନ୍ଏସି ସମ୍ପର୍କିତ ପଦକ୍ଷେପ ନିଅନ୍ତୁ। ଏବଂ ଜିଲ୍ଲାପାଳ ମଧ୍ୟ କୁଜଙ୍ଗ ବିଡ଼ିଓଙ୍କୁ ଜଣେଇଛନ୍ତି। ବିଡ଼ିଓ ମଧ୍ୟ ଏସବୁ କାଗଜପତ୍ର ସ୍ଥିର କରି, ସବୁ ପ୍ରସ୍ତୁତି କରି ମଧ୍ୟ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସମସ୍ତ କାଗଜପତ୍ର ନଗର ଉନ୍ନୟନ ବିଭାଗକୁ ଦେଇଛନ୍ତି। ଏସବୁ ଜିନିଷ, ଏସବୁ କଥା ଜାଣିଲା ପରେ, ସୂଚନା ପ୍ରଶାସନ ପାଖରୁ ପାଇଲା ପରେ ଆମେ ମଧ୍ୟ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଭେଟିଥିଲୁ ଏବଂ ସମସ୍ତ କାଗଜାତ ପଠାଇ ଦିଆଯାଇଛି ବୋଲି ମାନ୍ୟବର ଜିଲ୍ଲାପାଳ ମଧ୍ୟ ଆମକୁ ସୂଚନା ଦେଇଥିଲେ, ସ୍ଥାନୀୟ ପ୍ରଶାସନ ମଧ୍ୟ ସୂଚନା ଦେଇଥିଲେ, ଏଡ଼ିଏମ୍ ମଧ୍ୟ ସୂଚନା ଦେଇଥିଲେ, ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ଏବଂ ସବୁ ପରେ ଆମେ ଏବେ ଖୁସି ହେଲୁ ଯେ କାଗଜପତ୍ର ସରିଯାଇଛି। ଗତ ସରକାର, ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ନବୀନ ପଟ୍ଟନାୟକ, ସେ କୁଜଙ୍ଗକୁ ଏନ୍ଏସି ଘୋଷଣା କରିଥିଲେ। ପ୍ରଥମେ କିଛି ଜିଲ୍ଲାର ଘୋଷଣା ହେଲା ପରେ କୁଜଙ୍ଗ ନାଁ ନଥିଲା। କୁଜଙ୍ଗ ଲୋକେ ମାନେ ଆନ୍ଦୋଳନ କରିଥିଲେ ଏବଂ ଆନ୍ଦୋଳନ ପରେ ତତ୍କାଳୀନ ସରକାର ଘୋଷଣା କରିଥିଲେ। ଏବଂ ସେ ସରକାର ପତନ ପରେ ଯେଉଁ ନୂଆ ସରକାର ଆସିଲା, ମାନ୍ୟବର ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ମାଝୀଙ୍କ ସରକାର ଆସିଲା, ଲୋକପ୍ରିୟ ସରକାର, ମୋହନ ମାଝୀ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ଯେଉଁ ସରକାର ଆସିଲା, ସେ ସରକାର ଯେଉଁ ଘୋଷଣା କଲେ ବିଭିନ୍ନ ଜିଲ୍ଲାର, ପୁଣି ନୂଆ ଏନ୍ଏସି ଘୋଷଣା କଲେ, ତା ଭିତରେ କୁଜଙ୍ଗ ନଥିଲା। ଆମେ ଆଶ୍ଚର୍ଯ୍ୟ ହେଲୁ। ସେଥିପାଇଁ ମଧ୍ୟ ଆମେ ଆନ୍ଦୋଳନ କଲୁ ଏବଂ ଆମର ଯିଏ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଆମ ସହିତ ଆଲୋଚନା କଲେ। ଆଲୋଚନା ପରେ କାଗଜପତ୍ର ସ୍ଥିର ହୋଇଗଲା। ସେ ସମୟରେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ କହିଥିଲେ ଯେ କାଗଜପତ୍ର ନାହିଁ, ପ୍ରଶାସନ ମଧ୍ୟ କହିଥିଲେ କାଗଜପତ୍ର ନାହିଁ। ଏବେ ସବୁ କାଗଜପତ୍ର ସରିଗଲା, ତାହେଲେ ଏନ୍ଏସି ଘୋଷଣା କେବେ ହେବ? କେତେ ଦିନ କୁଜଙ୍ଗବାସୀ ଆମେ ଅପେକ୍ଷା କରିବୁ ଏନ୍ଏସି ଘୋଷଣା କରିବା ପାଇଁ? ସରକାର କେବେ ପଦକ୍ଷେପ ନେବେ ଏନ୍ଏସି ଘୋଷଣା କରିବା ପାଇଁ? ସବୁ କାଗଜପତ୍ର ସରିଲା, ଏବେ ଏନ୍ଏସି ଘୋଷଣା ହେବ। ଆଉ ବଡ଼ କଥା ହେଲା, ଏବେ ଯେଉଁ କାଗଜପତ୍ର ଶେଷ ହେଇଛି, ସେ କାଗଜପତ୍ରରେ ଆମର ବିଶେଷ କରି ଯେଉଁ ପାଞ୍ଚଟି ରହିଛି ପଞ୍ଚାୟତ, କୁଜଙ୍ଗ ପଞ୍ଚାୟତ, ତା ସହିତ ରହିଛି ବାଗୋଇ ପଞ୍ଚାୟତ, ତା ସହିତ ରହିଛି ବାଲିଆ ପଞ୍ଚାୟତ, ତା ସହିତ ରହିଛି ଗୋପିଆକୁଦ ପଞ୍ଚାୟତ ଏବଂ ମଙ୍ଗରାଜପୁର ପଞ୍ଚାୟତ। ଇଏ ପାଞ୍ଚଟି ପଞ୍ଚାୟତର 17ଟି ଗାଁ ରହିଛି ଏବଂ ତା ସହିତ 35,000 ବାସିନ୍ଦା ସେଥିରେ ସମ୍ପୃକ୍ତି ଅଛନ୍ତି, ସରକାରଙ୍କ ପକ୍ଷରୁ ରିପୋର୍ଟ କରାଯାଇଛି। ତେଣୁ ବର୍ତ୍ତମାନ ଯେତେବେଳେ କାଗଜପତ୍ର କାମ ସରିଗଲା, ଆମେ ଆଜି ସାମ୍ବାଦିକ ଭାଇମାନଙ୍କ ଜରିଆରେ ଜନସାଧାରଣଙ୍କୁ ଜଣାଉଛୁ ଏବଂ ଏଥିସହିତ ସରକାରଙ୍କୁ ମଧ୍ୟ ପ୍ରଶ୍ନ କରୁଛୁ, ପ୍ରଶାସନକୁ ମଧ୍ୟ ପ୍ରଶ୍ନ କରୁଛୁ, କେବେ ଏନ୍ଏସି ଘୋଷଣା ହେବ? କୁଜଙ୍ଗ ଏନ୍ଏସି କେବେ ଘୋଷଣା ହେବ? ଆଉ ଯଦ୍ୟପି କୁଜଙ୍ଗ ଏନ୍ଏସି ଘୋଷଣା ନ କରାଯାଏ, ଆହୁରି ମଧ୍ୟ ସଚେତନତା ପାଇଁ ଖୁବ୍ ଶୀଘ୍ର 2 ସପ୍ତାହ ମଧ୍ୟରେ ଆମେ ପୁରା ଏ ପାଞ୍ଚଟା ପଞ୍ଚାୟତର ସମସ୍ତ ଲୋକମାନଙ୍କର ଦସ୍ତଖତ ଅଭିଯାନ କରିବୁ। କୁଜଙ୍ଗରେ ଗୋଟେ ଦସ୍ତଖତ ଅଭିଯାନ ଶିବିର ମଧ୍ୟ ଅନୁଷ୍ଠିତ ହେବ ଏବଂ ସେଥିରେ ହଜାର ହଜାର ଲୋକମାନେ ଦସ୍ତଖତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ ପୁଣି ଦସ୍ତଖତ ଆମେ ପଠାଇବୁ। ତେବେ କେବେ ଏନ୍ଏସି ହେବ, ସରକାର ତୁରନ୍ତ ଘୋଷଣା କରନ୍ତୁ। ଆଉ ଯଦି ଘୋଷଣା ନ କରନ୍ତି ସରକାର, ତାହେଲେ ଆମେ ବାଧ୍ୟ ହୋଇକରି ପୁଣି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆପଣ ଯେଉଁ ସ୍ଥାନୀୟ ବିଧାୟକ ଅଛନ୍ତି, ତାଙ୍କୁ ବି ପଚାରିଲା ପରେ ସେ କହୁଛନ୍ତି ଯେ କାଗଜପତ୍ରରେ ତ୍ରୁଟି ଅଛି, ସେଥିପାଇଁ ଏନ୍ଏସି ଘୋଷଣା ହେଇପାରିଲା ନାହିଁ। କାଗଜପତ୍ରରେ ତ୍ରୁଟି ଅଛି। ନାଇଁ, କାଗଜପତ୍ର ଆଉ ତ୍ରୁଟି ନାହିଁ। ଯେତେବେଳେ ପଚାରିଥିଲେ ସେ ସମୟରେ ବାରମ୍ବାର କମ୍ପ୍ଲେନ୍ କରୁଛନ୍ତି ଯେ କେବେ ପଚାରିଥିଲେ? ମହୋତ୍ସବ ଟାଇମ୍ରେ। ମହୋତ୍ସବ ସମୟରେ ନାଇଁ, ମହୋତ୍ସବ ପରେ ସବୁ କାଗଜାତ କାମ ସରିଯାଇଛି। ଆଉ ଯଦି କୁହନ୍ତି କିଏ କାଗଜପତ୍ର ତ୍ରୁଟି ଅଛି ବୋଲି, କାରଣ ଆମେ ଦେଖିଲୁ କାଗଜପତ୍ର ଠିକ୍ ଅଛି ଏବଂ କାଗଜପତ୍ର ଠିକ୍ ଅଛି ବୋଲି ପ୍ରଶାସନ ପାଖରୁ ଆମେ ହସ୍ତଗତ ହେଇଛୁ କାଗଜପତ୍ର କାମ ଏବଂ ଯାହା ସରକାର ମାନେ ପଠେଇଛନ୍ତି ପ୍ରଶାସନ ପାଖକୁ, ପ୍ରଶାସନ ମଧ୍ୟ ଯାହା ଉତ୍ତର ଦେଇଛନ୍ତି ସରକାରଙ୍କୁ ଏବଂ ଯେଉଁ ପ୍ରଶାସନ, ଆମର ସ୍ଥାନୀୟ ପ୍ରଶାସନ ଏବଂ ଆମର ଯେଉଁ 5ଟି ପଞ୍ଚାୟତର ସମସ୍ତ ରେଜୁଲେସନ୍ କପି ଆଉ ଆମର ଯେଉଁ ଭିତ୍ତିଭୂମି ତନଖିକିରି ସରକାର ମଧ୍ୟ ରିପୋର୍ଟ କରିସାରିଛନ୍ତି। ତାପରେ ଯଦି କିଏ କହେ କାଗଜପତ୍ର ଭୁଲ ହେଇଛି ବୋଲି, ତାହେଲେ ଏ ଭ୍ରମିତ କରାଯାଉଛି। କାଗଜପତ୍ର କାମ ସରିଯାଇଛି ଏବଂ ଏ ସମ୍ପର୍କରେ ମଧ୍ୟ କାଗଜପତ୍ର ସରିଯାଇଛି ବୋଲି ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ମହୋଦୟ ମଧ୍ୟ ଅବଗତ ଅଛନ୍ତି। ଯଦି ପ୍ରଶାସନ ରିପୋର୍ଟ ଦେଲା ପରେ ଯଦି ବି ଏନ୍ଏସି ଘୋଷଣାକୁ ନେକ୍ସଟ ଟାଇମ୍ରେ ଯଦି ଏନ୍ଏସି ଘୋଷଣା ସୁଯୋଗ ନ କରନ୍ତି, ତାହେଲେ କ'ଣ କେଉଁ ପ୍ରକ୍ରିୟାରେ ଆପଣ ଆନ୍ଦୋଳନ କରିବେ? ନାଇଁ, ଆମେ ଆନ୍ଦୋଳନ କରିବୁ, ସମ୍ପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆନ୍ଦୋଳନ କରିବୁ। ଏବେ ଆମେ ତୁରନ୍ତ ସଚେତନତା ସୃଷ୍ଟି କରିବା ପାଇଁ, ଯେହେତୁ କାଗଜପତ୍ର ସରିଛି, କୁଜଙ୍ଗ ବାସିନ୍ଦା ମଧ୍ୟ ଜାଣିବା ଦରକାର। ଗୋଟେ ପ୍ରଚାରିତ ହେଇଯାଇଥିଲା ଯେ ଏନ୍ଏସି ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି, ସେପଟେ କାଗଜପତ୍ର ହେଇନି, କାଗଜପତ୍ର ହେଇନି, କାଗଜପତ୍ର ହେଇନି, ଗୋଟେ ଜୋରଦାର କରି ଚାଲିଥିଲା, ପ୍ରଚାର ଚାଲିଥିଲା। ତେଣୁ ବର୍ତ୍ତମାନ କାଗଜପତ୍ର ସରିଛି ବୋଲି ଆମେ ଦୃଢ଼ ଭାବରେ କହୁଛୁ ଏବଂ ଆମେ କହୁନୁ, ସରକାର ମଧ୍ୟ କାଗଜପତ୍ରର ନଥି ଆମକୁ ଦେଇଛନ୍ତି, ପ୍ରଶାସନ ମଧ୍ୟ ନଥି ଆମକୁ ଦେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି ଯେ କାଗଜପତ୍ର କାମ ସରିଗଲା ବୋଲି। ଆମ ପାଖରେ ଆଉ କିଛି ନାହିଁ। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟିଥିଲୁ, ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ, ଏଡିଏମ୍ ପାରାଦୀପ, ଏଡିଏମ୍ ମହୋଦୟଙ୍କୁ ମଧ୍ୟ ଭେଟିଥିଲୁ, ତହସିଲଦାର, ବିଡ଼ିଓଙ୍କୁ ମଧ୍ୟ ଭେଟିଥିଲୁ ଏବଂ ତାଙ୍କର ଯେଉଁ ଜନଶୁଣାଣିରେ ମଧ୍ୟ ଭେଟିଥିଲୁ, ଜିଲ୍ଲା ପ୍ରଶାସନ ପାଖରେ ଜଗତସିଂହପୁର ମଧ୍ୟ ଯାଇ ଭେଟିଥିଲୁ। ସମସ୍ତେ କହିଲେ ଆମ ପାଖରେ ଆଉ କିଛି କାମ ନାହିଁ, ଆମେ ସମସ୍ତେ କାଗଜାତ ପଠାଇ ଦେଇଛୁ। କୁଜଙ୍ଗ ଏନ୍ଏସି ହେବା ପାଇଁ ସମସ୍ତ ଭିତ୍ତିଭୂମି ଥାଇକିରି ଆମେ କାଗଜପତ୍ର ଦେଇଦେଇଛୁ। ଯାହା ସତ ତାହା ହିଁ ସେ ପ୍ରକାର କାଗଜପତ୍ର ଦେଇଛୁ। ଯଦି କାଗଜପତ୍ର ଦିଆ ସାରିଲା ପରେ ସେପଟରେ ଗତକାଲି ସରକାର ଘୋଷଣା କଲେଣି ପଞ୍ଚାୟତ ନିର୍ବାଚନ ହେବ ବୋଲି, ତ କେବେ ପଞ୍ଚାୟତ ନିର୍ବାଚନ ହେବ? ତ ପଞ୍ଚାୟତ ନିର୍ବାଚନ ହେବ, ଏଇ 5ଟା ପଞ୍ଚାୟତ ବର୍ତ୍ତମାନ ତ ବାଦ ପଡ଼ିବା ଆବଶ୍ୟକ। 5ଟି ପଞ୍ଚାୟତରେ ବିଗୁଲ ବାଜିବନି ପଞ୍ଚାୟତ ନିର୍ବାଚନ। ଆଉ ଯଦି ପଞ୍ଚାୟତ ନିର୍ବାଚନ ହେବ, 5ଟି ପଞ୍ଚାୟତରେ ବିଗୁଲ ବାଜିବ, ଆମେ ବନ୍ଦ ମାନେ ମୁକ ହେଇକି ରହିବୁ କି କୁଜଙ୍ଗ ବାସିନ୍ଦା? ଆମେ ଆନ୍ଦୋଳନ କରିବୁ, ନିଶ୍ଚିତ ଆମେ ଆନ୍ଦୋଳନ କରିବୁ। ପୁଣି ରାଜରାସ୍ତାକୁ ବାହାରିବୁ, ପୁଣି କୁଜଙ୍ଗ ବଜାର ବନ୍ଦ ହେବ, ପୁଣି ଆମେ ଯାହା ଆଇନ ସମ୍ମତ ଏବଂ ଦୃଢ଼ ଆନ୍ଦୋଳନ, ଆମେ ପୁଣି ଆମେ ରାଜରାସ୍ତାକୁ ବାହାରିବୁ। ଆମେ କୌଣସି ପ୍ରକାର କୁଜଙ୍ଗକୁ ଅବହେଳା କରାଗଲେ, ଅଣଦେଖା କରାଗଲେ, ଆମେ କୁଜଙ୍ଗର ଜନସାଧାରଣ, କୁଜଙ୍ଗ ବାସିନ୍ଦା କେବେ ବି ବରଦାସ୍ତ କରିବୁ ନାହିଁ। କୁଜଙ୍ଗରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ଖୋଲା ଖବର।